गुड मॉर्निंग फ्रेंड्स ऑल ऑफ यू केमती अच्छा आशा करे संपूर्ण भाव में भलरे थे। मु क्षेत्रवासी ब्लॉगिंग मास्टर क्षेत्रवासी यूट्यूब चैनल तरफ आपण मानक मोर स्वागत। तो सांग मैंने देखुए कि भाव में वर्षा लगी रही झड़ी वर्षा आई झड़ी वर्षा रे इच्छा है गोटे ब्लॉग तैयारी करने। तो सांग मैंने चलतु ब्लॉगिंग स्टार्ट करने। तो देखु कि भाव में सब जो धान बिल आड़े आसी देखुं कि भाव में पानी लगी रही। तो आग को देखा चलतु आम आड़े वर्षा कि अवस्था केमती कौन।
ସାଙ୍ଗମାନେ ଯୋଉ ଭଳିଆ ପାଣିର ସୁଅ ଚାଲିଛି ଆଉ କିଭଳି ଭାବରେ ଶବ୍ଦ ଚାଲିଛି ତାହା ମୁଁ ଦେଖେଇବି ଆପଣଙ୍କ। ମାନେ ବର୍ଷା ଲାଗି ରହିଥିବା ପରେ ଯୋଉ ଘୋ ଘା ଆୱାଜ ସେ ପାଖକୁ ପହଞ୍ଚି ଆସିଲେଣି ଆଉ ଅଳ୍ପ ସମୟ ପରେ ଆପଣ ମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ସାଙ୍ଗମାନେ ପୁରା ନିକଟବର୍ତ୍ତୀ ହେଇ ଆସିଲେଣି। ଦେଖୁଥିବେ କିଭଳି ଭାବରେ ଆମର ପାଣିର ସୁଅ ଚାଲିଛି। ସାଙ୍ଗମାନେ ଆପଣ ଦେଖୁଛନ୍ତି କିଭଳି ଭାବରେ ପାଣିର ସୁଅ ଚାଲିଛି। ଦେଖି ନିଅନ୍ତୁ ଯୋଉ ଘୋ ଘା ଆୱାଜ ଆସୁଛି ଆପଣ ମାନେ ଦେଖିପାରୁଥିବେ। ମୁଁ ଛତା ଧରି ଆସିଛି ବ୍ଲଗ ଟିକେ ବନେଇବା ପାଇଁ। ଦେଖି ନିଅନ୍ତୁ। ଆପଣ ମାନେ ଦେଖିପାରୁଛନ୍ତି କିଭଳି ଭାବରେ ଘୋ ଘା ପାଣି କିଭଳି ଭାବରେ ଘୋ ଘା ଆଉ ଛତା ଧରି ଭିଡିଓଟି ଏଠି ସାଙ୍ଗ